ଏକ ସମୂହ କେନ୍ଦ୍ର ସରକାର ସ୍ୱୀକାର କରି ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ସାରିଛନ୍ତି। ଚିଠି ଲେଖା ଲେଖିରେ ଅଫିସିଆଲ ଇଏ ଦେଲେ ଆପଣଙ୍କର ବ୍ୟୁରୋକ୍ରାସି ଆରମ୍ଭ ହେଲା। ବ୍ରିଟିଶର୍ସ ମାନେ ଆସିଲେ। ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ ଆମର ବ୍ୟୁରୋକ୍ରାସି ନଥିଲା। ରାଜା ରାଜା ଥିଲା, ରାଜା ପ୍ରଜାଙ୍କର ସମ୍ପର୍କ ଥିଲା ବାପ ପୁଅ ଭଳି। ସେଠି ଇଂରେଜୀ ଭାଷାର ଆବଶ୍ୟକତା ନଥିଲା। 250 ଆରେ 300 ବର୍ଷ ବର୍ତ୍ତମାନ କଥା ସରକାରୀ କୁହନ୍ତୁ। କାର୍ଯ୍ୟକ୍ରମ ଯୋଉ ଇଂରେଜୀରେ କାହିଁକି ହେଲା। ଆପଣ ମୁଖ୍ୟମନ୍ତ୍ରୀକି କାଲି ଯାଇ ବେକାର କୁହନ୍ତୁ, କଣ ମୁଁ ଅନୁରୋଧ ବୁଝେଇ କରୁଛି ପାରିବି? ଯେ ସାର୍, କଥାରେ କହିବା, ଆପଣ ଯୋଉ କାମରେ କରିବା ଯୁକ୍ତି ଭିତରେ ଆକାଶ କରୁଛନ୍ତି, ପାତାଳ ତଫାତ ଓଡ଼ିଶାର ଅଛି। ଲୋକ ଏବଂ ବୁଝିବେ ସେ ଯେ ବିଜେଡି ଦଳଟା ଇଏ ଓଡ଼ିଆ ଭାଷାର ବିରୋଧୀ। ଏଇ କଥା ଲୋକ ବୁଝିବେ ଏବଂ ବିଜେଡି ଯଦି ଦଳ ବୁଝନ୍ତି, ଚାହେଁ ନା ଆମକୁ ସବୁଥର ଭୋଟ ଓଡ଼ିଆ ଦିଅନ୍ତି। ଭାଷା ଆଇନଟା କାର୍ଯ୍ୟକାରୀ ଆପଣଙ୍କ ହଉ କଥା ବୋଲି। ନ ଶୁଣିକି ଇଏ କଣ ଆପଣ ଆମ ପାଇଁ ଭୋଟ ଭଲ, ଆମ ଦଳ ପାଇଁ ଭଲ? ଆପଣ କଣ କଥା ଯାହା କହିବେ ସେଇଟା ବେଦରକାର? ମୁଁ କଣ ଆମେ ଯଦି ବେଦର ଓଡ଼ିଆ ଗାର ଭାଷାକୁ ନୁହେଁ। ଭଲ ମୁଁ ପାଉନୁ, ସାଇନ୍ସରେ ଓଡ଼ିଶାକୁ ଭଲ ବିଶ୍ୱାସ ପାଉନୁ, କରେ। ଲୋକ କେହି ଆମକୁ ବେଦର ପଠଉଛନ୍ତି ବେଦର ଗାର ଫର ମୁଁ ଆପଣ ମାନେ ଆମକୁ ନା। କାହିଁ ପଠଉନାହାନ୍ତି? ଆମେ ଚେଷ୍ଟା କରୁଛୁ। ମୁଁ କହୁଛି, 300 ବର୍ଷର ଯୋଉ ବ୍ୟୁରୋକ୍ରାସି, ଅମଲାତନ୍ତ୍ର, ସେଇଟା ଇଂରେଜୀରେ ଚଢି ଆସିଲା। ସେଥିରେ ଅଭ୍ୟସ୍ତ ହେଇଗଲେ। ସରକାରୀ ନଥିପତ୍ର ଯୋଉ ନୋଟିଂ ଦେବା କଥା, ଅଫିସର ମାନେ ଓଡ଼ିଆରେ ଏକ୍ସପ୍ରେସ କରିପାରୁନାହାନ୍ତି, ଇଂରେଜୀରେ ଲେଖୁଛନ୍ତି। କେତେକ ଅଫିସର ଅଛନ୍ତି, ସେ ଓଡ଼ିଆରେ ଲେଖୁଛନ୍ତି। ଆମେ କେତେ ଜଣ ଅଛୁ, ଓଡ଼ିଆରେ ଲେଖୁଛୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆରେ ଲେଖୁଥିଲେ, ଅଧା ଲେଖୁଥିଲେ, ଅଧା ଇଂରେଜୀ ବି ଲେଖୁଥିଲେ। ତ କଥା ଇଂରେଜୀ ଗୋଟେ ଆନ୍ତର୍ଜାତିକ ଭାଷା। ଇଂରେଜୀ ଛାଡିକିରି ବଞ୍ଚି ହବ ନାହିଁ ଆଧୁନିକ ଯୁଗରେ। ତେଣୁ ସେ କଥା ଜ୍ଞାନ ବିଜ୍ଞାନ ସବୁ ଆଧୁନିକ ହଉ। ଆପଣ ଏତେ ଆନ୍ଦୋଳନ ଏ କଲେ ଗୋଟେ ପୁରାପୁରି ବିଜ୍ଞାନ ଭାବେ ବହି ଗୋଟେ ରାଜନୀତି। ଲେଖୁନାହାନ୍ତି, ପିଲା ଆତାପି ବାତାପି ଭଳି ଇଏ ସମସ୍ତେ ମୁଁ ମାତିଛନ୍ତି। ଯାହା କହୁଛି, ଓଡ଼ିଶା ଭାଷା ସରକାର କମିଶନ ଗୋଟେ କରାହେଇଥିଲା, ଲେଖକମାନଙ୍କୁ କହିବେ ମନ୍ତ୍ରିସ୍ତରୀୟ କମିଟି। ଯେ ଯୋଉମାନେ ଯୋଉ ଲେଖୁଛନ୍ତି ବିଜ୍ଞାନ ଆଜ୍ଞା ବହି ଦାମବାବୁ ଲେଖୁଛନ୍ତି, ରୁହନ୍ତୁ, ତାଙ୍କୁ କହିବେ ମୁଁ ଓଡ଼ିଆ କହିସାରେ। ଲେଖିବା ଆଁ? ଦାମବାବୁ ନାଇଁ, ମୁଁ ମୁଁ କହୁଛି, କହିସାରେ। ଆପଣ ଆମର ବିଜ୍ଞାନ ବହି ଗୁଡ଼ିକ ଆଜ୍ଞା ଯୋଉ ମୁଁ ଲେଖା କହିସାରେ। ସେ ହବ, ବିଜ୍ଞାନ ବହି କଲେଜରେ ଯାଆନ୍ତୁ ପଢା ଆଜ୍ଞା, ହବ, ବିଜ୍ଞାନ ବହି ଘରେ ନେଇ ପାଠ ଆରେ ପଢନ୍ତୁ। ବିଜ୍ଞାନ ବହି କାହିଁକି ଆପଣଙ୍କ ପାଠ୍ୟ ଶୁଣନ୍ତୁ। ପୁସ୍ତକ, କଲେଜର ପାଠ୍ୟ ପୁସ୍ତକ କାହିଁକି ଓଡ଼ିଆରେ ହଉନାହିଁ? ଶୁଣନ୍ତୁ। ଓଡ଼ିଆ ଭାଷା ଜ୍ଞାନ ବିଜ୍ଞାନର ଭାଷା ଆରେ କେମିତି ହବ ଶୁଣନ୍ତୁ କଥା, ଇଏ ଯଦି ମୁଁ- ପାଠ୍ୟ ପୁସ୍ତକ ନ ହୁଏ? ସରକାର କରିବେ ନା କଣ? ମୁଁ ଉତ୍ତରଟି ଦେଇ ସାରେ। ଭାଷା କେମିତି ଆଜ୍ଞା, ମୁଁ ହବ? ଉତ୍ତରଟି ଦେଇ ସାରେ। ମୁଁ ଉତ୍ତର ସରକାର ଲେଖିବେ ପାଠ୍ୟ ପୁସ୍ତକ ମୁଁ ଉତ୍ତର ଲେଖିବେ। ଦେଇ ସାରେ ଆଜ୍ଞା। ଆପଣ ଶୁଣନ୍ତୁ। ଓଡ଼ିଆ ଲେଖକ ମାନଙ୍କୁ ଦୟା କରିକି କୁହନ୍ତୁ, ଏଣିକି ସେମାନେ ବିଜ୍ଞାନ ବିଜ୍ଞାନ ଯୋଉ ଲେଖା ହଉଛି, ଓଡ଼ିଆରେ ବହି ଲେଖନ୍ତୁ। ଆମେ ତାକୁ ରାଜ୍ୟ ଆରେ ସରକାର ଲେଖିବ, ତରଫରୁ ପଢେଇବେ ଆପଣଙ୍କ ଭଲ ବହି ହିସାବରେ କଲେଜରେ। ପ୍ରସ୍ତୁତ କରିବୁ। ଆପଣଙ୍କ ଆମ ଆଉ କଲେ ଆମ ମନ୍ତ୍ରୀମାନେ କି କଲେଜ ମୁଖ୍ୟମନ୍ତ୍ରୀ ମାନଙ୍କରେ ପାଠ୍ୟ ଯଦି ପୁସ୍ତକ ଓଡ଼ିଆରେ ଲେଖିବେ, ସମୟ ଶିକ୍ଷା ନଷ୍ଟ କରିବେ। ପାଠ୍ୟ ଆପଣ ପୁସ୍ତକ ସବୁ ଆନ୍ଦୋଳନ ଆଜ୍ଞା, ପଢାଯିବ, ଶୁଣନ୍ତୁ। ତାହେଲେ ସେ ଲେଖିଲେ ସେ ବହିରେ 1954 ରହିବ। ମସିହା ଆଇନଟିକୁ ଆପଣ ତ ଆମେ ତ ଆଜି କଣ ମଡେଲ ଇଂରେଜୀ ସ୍କୁଲ ସବୁ କରିଦଉଛନ୍ତି ଏଣେ। ଆଜ୍ଞା, ଆପଣ ଜଣେ ଇଂରେଜୀ ବରିଷ୍ଠ ସ୍କୁଲର ମନ୍ତ୍ରୀ। ସଂଖ୍ୟା କାହିଁ ବା କହିଲେ ନ ଭାଷଣ ସରେ। କହିଲୁ? ନାଇଁ, ଆମେ କାହିଁକି ଆଜି ମଡେଲ ସ୍କୁଲ କରିବାକୁ ଯିବା? ମଡେଲ ଆଉ ସ୍କୁଲ ଆଜ୍ଞା, ଇଆଡୁ ସିଆଡୁ କଥାକୁ ଯାଆନ୍ତୁନି। ଆଜ୍ଞା ବୈଷ୍ଣବ ବାବୁ, ଆପଣ ଇଆଡୁ ସିଆଡୁ କଥାକୁ ଯାଆନ୍ତୁନି, ଜମା ଇତିହାସ ଫିତିହାସକୁ ଯାଆନ୍ତୁନି। ଗୋଟିଏ କଥା ହଉଛି, 1954 ମସିହା ଆଇନରେ ଦଣ୍ଡବିଧାନ ବ୍ୟବସ୍ଥା କେବେ ହବ?